ଶିବଶଙ୍କର ମିଶ୍ର, ସୁଶାନ୍ତ ସିଂ। ଏହି ଦୁଇ ମନ୍ତ୍ରୀଙ୍କ ବିଭାଗ ଯୋଗୁଁ ଗଲା କି ତିନି ଶ୍ରମିକଙ୍କ ଜୀବନ। ସମ୍ବଲପୁର ଗୁଜକା କାରଖାନା ଅଗ୍ନିକାଣ୍ଡରେ କାହିଁକି ହେଉନାହିଁ ଆକ୍ସନ, କାହିଁକି ଲାଗିଲା ନାହିଁ ଦଫା 302। ଇଏ ଯଦି ଫ୍ରାଞ୍ଚାଇଜି କାରଖାନା ତାହେଲେ ମୂଳ କମ୍ପାନୀ ମାଲିକ କିଏ। ପାନ ମସଲା ନାଁରେ କେମିତି ହେଉଥିଲା ଗୁଟ୍ଖା ନିର୍ମାଣ। ଇଏ ହେଉଛି ଗତ ଡିସେମ୍ବର 20 ତାରିଖର ଦୃଶ୍ୟ। ସମ୍ବଲପୁର ପରଦିଆପାଲି ଗୁଟ୍ଖା କାରଖାନାରେ ଅଗ୍ନିକାଣ୍ଡର ଭୟଙ୍କର ଦୃଶ୍ୟ। ଚାଲିଗଲା ତିନି ଶ୍ରମିକଙ୍କ ଜୀବନ, ଏବେ ବି 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବଡ଼ କଥା, ବେଆଇନ ଭାବେ ଚାଲିଥିଲା କାରଖାନା, ନା ଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ, ନା ପାଳନ ହୋଇଥିଲା ଶ୍ରମ ବିଭାଗର ଗାଇଡ଼ଲାଇନ। ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲରର ନିୟମର ଉଲ୍ଲଂଘନ ହୋଇଛି। ସେ ଆମର ଫାୟାର ସେଫ୍ଟି ନେଇନାହାନ୍ତି ସାର୍ଟିଫିକେଟ, ଫାୟାର ସେଫ୍ଟି ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ତାଙ୍କୁ ନୋଟିସ୍ ଦିଆଯାଇଛି, ତାଙ୍କେ ସାର୍ଟିଫିକେଟ ଗଲା ମାସରେ ଦିଆହେଇଛି। ଆଇନ ଅନୁସାରେ ଯାହା ଆକ୍ସନ ନେବା କଥା ନେବେ, ଆମର ହାୟର ଅଥରିଟି ଯାହା ନେବା କଥା ନେବେ। କେପି ସୁଗନ୍ଧ ଲିମିଟେଡ୍ ନାଁରେ ଚାଲିଥିଲା କାରଖାନା। କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ରବି ଜୈନ, ପ୍ରମୋଦ ଜୈନ ଓ ବୈଭବ ପାଣ୍ଡେ। ଏବେ ନଜର ପକାନ୍ତୁ ଏଫ୍ଆଇଆର୍ କପି ପରେ, କେବଳ ବୈଭବଙ୍କ ନାଁରେ ମାମଲା ରୁଜୁ ହୋଇଛି। ବଡ଼ ପ୍ରଶ୍ନ, ପ୍ରମୋଦ ଜୈନ ଓ ରବି କୁମାର ଜୈନଙ୍କ ବିରୋଧରେ କାହିଁକି ରୁଜୁ ହେଲା ନାହିଁ ମାମଲା? ଅଭିଯୋଗ ହେଉଛି କେପି ସୁଗନ୍ଧ ହେଉଛି ଫ୍ରାଞ୍ଚାଇଜି କମ୍ପାନୀ, ତାହେଲେ ଏହାର ପ୍ରକୃତ ମାଲିକ କିଏ? କାହାକୁ ପୋଲିସ ଦେଉଛି ସୁରକ୍ଷା? କାହିଁକି ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଚୁପ୍? କାହିଁକି ବନ୍ଦା ହେଉନାହାନ୍ତି କାରଖାନାର ମାଲିକ? ପାନ ମସଲା ନାଁରେ କେମିତି ନିର୍ମାଣ ହେଉଥିଲା ଗୁଟ୍କା? କାହିଁକି ପୋଲିସ ସବୁ ଘଟଣାକୁ ନେଉନାହିଁ ତଦନ୍ତ ପରିସରକୁ? କମ୍ପାନୀ ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିବା ସଙ୍ଗେ ସଙ୍ଗେ ଏହି ଘଟଣା ଘଟିବାରେ ଯେଉଁ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ସବୁ ଏଥିରେ ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମାମଲା ହେବାର ଆବଶ୍ୟକତା ରହିଛି। ଏବଂ ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ଆଗାମୀ ଦିନରେ ଏଭଳି ଘଟଣା ଆହୁରି ଘଟିବ, ତାହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟ ଜିନିଷ। ମୁଖ୍ୟ ଭାବରେ ଶାସକ ଦଳ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଥିଲେ, ସମ୍ପୂର୍ଣ୍ଣ ହୋଇଯାଇ ବାରମ୍ବାର ଆଗରୁ କରାଯାଉଛି, ଯେତେ ବିରୋଧ କରାଯାଉଛି କେବେ ବି ସେମାନେ ସେତାକେ ବନ୍ଦ ନାଇଁ କରବାର। ଲୋକାଲ ଏମ୍ପ୍ଲୟ, ବାହାର ଏମ୍ପ୍ଲୟ ଯାହା ତ ରଖୁଛନ୍ ରଖୁଛନ୍, ଆଜିକା ଦିନ ହେଇ ସେ ତିନିଟା ମଜୁରିଆ ମୃତ୍ୟୁବରଣ କରିଛନ୍, ସମ୍ପୂର୍ଣ୍ଣ ଭାବରେ ସରକାରୀ ଥିଲେ ଦାୟୀ। ତଥାପି ମଧ୍ୟ ତାହା କୋହଳ ହୋଇକି ରହିଛି, ଯେଉଁଥିପାଇଁ ହେଉଛି ପୋଲିସ ଆଜି ଯାଏଁ କାହାକୁ ଗିରିଫ କରୁନାହାନ୍ତି। ଏବଂ ଏଠି ପରିଷ୍କାର ଜଣାପଡ଼ୁଛି, ବୁଝାପଡ଼ୁଛି, କେଉଁଠି ନା କେଉଁଠି ପୋଲିସ ହେଉ, ପ୍ରଶାସନ ହେଉ, କେଉଁଠି ନା କେଉଁଠି ଚାପରେ ସମ୍ମୁଖୀନ ହେଉଛନ୍ତି। ଗୁଟ୍କା ବ୍ୟବସାୟରୁ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ମାଲିକ, ଯାହାର ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶର ପିୟୁଷ ଜୈନ। ଗୁଟ୍କା କାରବାରରୁ କୋଟି କୋଟି ନଗଦ ଟଙ୍କା। ଏପଟେ ଓଡ଼ିଶାରେ 2013ରୁ ଗୁଟ୍କା ବ୍ୟାନ୍, ହେଲେ ଖାଲି ସମ୍ବଲପୁର ନୁହେଁ, ବ୍ରହ୍ମପୁର ଓ ଅନ୍ୟ ସ୍ଥାନରେ ବି ଚାଲିଛି ବେଧଡ଼କ ଗୁଟ୍କା କାରଖାନା। ବିଭିନ୍ନ ସମୟରେ ରେଡ୍ ବି ହୋଇଛି। ନଗଦ ଟଙ୍କାରୁ ହୋଇଥିଲା କି ବେଆଇନ କାରବାର? ପିସିରେ ଚୁପ୍କି ଜିଲ୍ଲା ପ୍ରଶାସନ, ଦୁଇ ମନ୍ତ୍ରୀ ସୁଶାନ୍ତ ସିଂ ଓ ଦିବ୍ୟଶଙ୍କରଙ୍କ ମୁହଁରେ କାହିଁକି ତୁଣ୍ଡି? ସମ୍ବଲପୁର ସୁରେନ୍ଦ୍ର ବାରିକ ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।